ସାଙ୍ଗମାନେ ଆଜିର ଏହି ଭିଡ଼ିଓ ସବୁ ସାଧାରଣ ଲୋକଙ୍କ ପାଇଁ ଇନ୍ସପିରେସନ୍, ଯିଏକି ପୁରା ଦୁନିଆରେ ନିଜର ନାଁ କରିବାକୁ ଚାହୁଁଛନ୍ତି। ଏହି ଭିଡ଼ିଓ ପ୍ରମାଣ କରୁଛି ଯେ ଗ୍ରେଟନେସ୍ ପାଇବା ପାଇଁ କୌଣସି ବି ସର୍ଟକଟ୍ର ମାଧ୍ୟମ ନଥାଏ। ଆପଣଙ୍କୁ ସଫଳ ହେବାକୁ ହେଲେ କଠିନ ପରିଶ୍ରମ ଓ ନିଷ୍ଠାର ଆବଶ୍ୟକତା ଥାଏ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା କେମିତି ଗୋଟିଏ ଗରିବ ଚାଷୀର ପୁଅ ଦୁନିଆରେ ସବୁଠୁ ମହଙ୍ଗା ଫୁଟବଲ ପ୍ଲେୟର ହୋଇପାରିଛନ୍ତି। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଫୁଟବଲ ପ୍ରେମୀମାନଙ୍କ ସବୁଠୁ ଅଧିକ ପସନ୍ଦ କରୁଥିବା ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ। ଯଦି ଆପଣ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ପସନ୍ଦ କରନ୍ତି ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପୁରା ନାମ ହେଲା କ୍ରିଷ୍ଟିଆନୋ ରୋନାଲ୍ଡ ଡସ୍ ସାଣ୍ଟୋସ୍ ଏଭେରୁ ଓ ତାଙ୍କର ନିକ୍ନେମ୍ ହେଲା ରନି ରକେଟ୍ ରୋନାଲ୍ଡୋ। ତାଙ୍କର ଜନ୍ମ 5 ଫେବୃଆରୀ 1985 ପର୍ତ୍ତୁଗାଲରେ ହୋଇଥିଲା। ରୋନାଲ୍ଡୋଙ୍କୁ ପିଲାବେଳୁ ହିଁ ପାଠ ପଢ଼ିବାରେ ମନ ଲାଗୁନଥିଲା। ସେ ପିଲାବେଳୁ ହିଁ ତାଙ୍କର ଅଧିକାଂଶ ସମୟ ଫୁଟବଲ ଖେଳିବାରେ ଅତିବାହିତ କରୁଥିଲେ। କ୍ରିଷ୍ଟିଆନୋଙ୍କ ପରିବାର ଗୋଟିଏ ଛୋଟ ବସ୍ତିରେ ଏମିତି ଘରେ ରହୁଥିଲେ ଯେଉଁ ଘରେ ବର୍ଷା ସମୟରେ ସବୁ ପାଣି ତାଙ୍କ ଘର ଭିତରକୁ ଆସିଯାଉଥିଲା। କ୍ରିଷ୍ଟିଆନୋଙ୍କୁ ପିଲାବେଳେ ହିଁ ତାଙ୍କ ସ୍କୁଲରୁ ମଧ୍ୟ ବାହାର କରାଯାଇଥିଲା। ସେ ଯେତେବେଳେ ମାତ୍ର 6 ବର୍ଷର ହୋଇଥିଲେ ସେ ତାଙ୍କ ଶିକ୍ଷକଙ୍କ ଉପରକୁ ଚେୟାର ଫିଙ୍ଗି ଦେଇଥିଲେ। ଏହି କାରଣରୁ ତାଙ୍କୁ ସ୍କୁଲରୁ ବାହାର କରାଯାଇଥିଲା। କ୍ରିଷ୍ଟିଆନୋଙ୍କ ମା ତାଙ୍କୁ ପିଲାବେଳେ କ୍ରାଏ ବେବି ବୋଲି ଡାକୁଥିଲେ। ଏହାର କାରଣ ରୋନାଲ୍ଡ ପିଲାବେଳେ ଫୁଟବଲ ଖେଳିବା ବେଳେ ଯେଉଁ ମ୍ୟାଚ୍ଟି ହାରିଯାଉଥିଲେ ଏବଂ ଯେଉଁ ମ୍ୟାଚ୍ରେ ସେ କମ୍ ସ୍କୋର କରୁଥିଲେ ସେ ଖେଳ ପଡ଼ିଆ ମଝିରେ ହିଁ କାନ୍ଦିବା ଆରମ୍ଭ କରିଦେଉଥିଲେ, ଯାହାକି ବର୍ତ୍ତମାନ ବି କେତେକ ମ୍ୟାଚ୍ରେ ଆପଣମାନେ ଦେଖିଥିବେ ଏହି ଦୃଶ୍ୟ। କ୍ରିଷ୍ଟିଆନ ପେସାରେ ଜଣେ ଫୁଟବଲର ଏବଂ ତା ସହିତ ସେ ଜଣେ ବିଜନେସ୍ମ୍ୟାନ୍ ମଧ୍ୟ। ତେବେ ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ରୋନାଲ୍ଡ ବହୁତ କମ୍ ବୟସରୁ ହିଁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ। ତାଙ୍କର ଖେଳ ପ୍ରତି ଆଗ୍ରହ ଦେଖି ମାତ୍ର 8 ବର୍ଷ ବୟସରେ ତାଙ୍କୁ ଆଣ୍ଡୋଲିନା ସ୍ପୋର୍ଟସ୍ କ୍ଲବରେ ତାଙ୍କୁ ସାମିଲ କରାଯାଇଥିଲା। ଏହାପରେ ରୋନାଲ୍ଡ ଯେତେବେଳେ 10 ବର୍ଷର ହୋଇଥିଲେ ସେତେବେଳେ ତାଙ୍କ ସହରର ସବୁଠୁ ବଡ଼ କ୍ଲବ ନ୍ୟାସନାଲ୍ ଫୁଟବଲ କ୍ଲବରେ ସେ ସାମିଲ ହୋଇଥିଲେ। ସେହି କ୍ଲବ ପାଇଁ ସେ 2 ବର୍ଷ ପର୍ଯ୍ୟନ୍ତ ଖେଳିଥିଲେ। ଏହାପରେ 1997 ସେ ଯେତେବେଳେ 12 ବର୍ଷର ହୋଇଥିଲେ ସେ ପର୍ତ୍ତୁଗାଲର ସ୍ପୋର୍ଟସ୍ କ୍ଲବକୁ ଟ୍ରାଏଲ୍ ପାଇଁ ଯାଇଥିଲେ। ସେଠି ତାଙ୍କ ଖେଳକୁ ଦେଖି କ୍ଲବ ତାଙ୍କୁ £1500 ଖେଳିବା ପାଇଁ ତାଙ୍କୁ ଏଗ୍ରିମେଣ୍ଟ କରାଇଥିଲା ଏବଂ ସେହି କ୍ଲବରେ ସେ ନିଜ ଜୀବନକୁ ବାଜି ଲଗାଇ ପୁରା କଠିନ ପରିଶ୍ରମ କରିଥିଲେ ଏବଂ ତାଙ୍କ ଖେଳର ଯାଦୁ ଦେଖାଇଥିଲେ। ତାଙ୍କର ଖେଳ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ସମୟରେ ସେ ଯେତେବେଳେ 15 ବର୍ଷର ହୋଇଥିଲେ ସେତେବେଳେ ଜଣାପଡ଼ିଥିଲା ଯେ ରୋନାଲ୍ଡୋଙ୍କୁ ହାର୍ଟ ପ୍ରୋବ୍ଲେମ୍ ଅଛି। ଏହି କାରଣରୁ ଡକ୍ଟର ତାଙ୍କୁ ଫୁଟବଲ ଖେଳିବା ଓ ଦୌଡ଼ିବା ପାଇଁ ମନା କରିଥିଲେ। ସେତେବେଳେ ରୋନାଲ୍ଡୋଙ୍କ ପାଖରେ 2ଟି ରାସ୍ତା ଥିଲା। ଏକ ତ ସେ ଫୁଟବଲ ଛାଡ଼ିଦେବେ, ନଚେତ୍ ବହୁତ ରିସ୍କିପୂର୍ଣ୍ଣ ସର୍ଜରୀ କରିବା ଆବଶ୍ୟକ। ରୋନାଲ୍ଡୋ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେହି ସମୟରେ ମୁଁ ଭାବିଥିଲି ଯେ ମୁଁ ଯଦି ଫୁଟବଲ ଖେଳିବା ଛାଡ଼ିଦେବି ମୁଁ ସେମିତିରେ ମରିଯିବି। ତେଣୁ ସେ ରିସ୍କିପୂର୍ଣ୍ଣ ସର୍ଜରୀ କରିଥିଲେ ଏବଂ ତାଙ୍କର ଭାଗ୍ୟ ଭଲ ଥିବା କାରଣରୁ ତାଙ୍କର ସର୍ଜରୀ ସଫଳ ହୋଇଥିଲା ଏବଂ ଏହାପରେ କିଛିଦିନ ରେଷ୍ଟ କରିବା ପରେ ସେ ଗୋଟିଏ ନୂତନ ଅନ୍ଦାଜରେ ଖେଳିବା ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରଥମ ମ୍ୟାଚ୍ ପର୍ତ୍ତୁଗାଲର ସ୍ପୋର୍ଟିଂ ଲିସବିଆନ୍ କ୍ଲବ ତରଫରୁ ସେ ମାତ୍ର 17 ବର୍ଷ ବୟସରୁ ଖେଳିବା ଆରମ୍ଭ କରିଥିଲେ। ସେହି ମ୍ୟାଚ୍ଟି ଲିସବିଆନ୍ କ୍ଲବ ଓ ୟୁନାଇଟେଡ୍ ମାଞ୍ଚେଷ୍ଟର ମଧ୍ୟରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଆଲେକ୍ସ ଫର୍ଗସନ୍ ରୋନାଲ୍ଡୋଙ୍କ ଖେଳ ଦେଖି ତୁରନ୍ତ ତାଙ୍କୁ ମାଞ୍ଚେଷ୍ଟର ୟୁନାଇଟେଡ୍ ତରଫରୁ ଖେଳିବା ପାଇଁ ସେହି କ୍ଲବ $17 ମିଲିୟନ ଦେଇ ତାଙ୍କୁ ସାଇନ୍ କରାଇଥିଲା, ଯାହାକି ଫୁଟବଲ ଜଗତରେ ଇତିହାସ ସୃଷ୍ଟି କରିଥିଲା। କାରଣ ସେହି ସମୟରେ ବହୁତ ବଡ଼ ଆମାଉଣ୍ଟ ନେଇଥିବା ୟଙ୍ଗ ଫୁଟବଲର ହୋଇଥିଲେ। ମାଞ୍ଚେଷ୍ଟର ୟୁନାଇଟେଡ୍ ତରଫରୁ ରୋନାଲ୍ଡ ଅଗଷ୍ଟ 2003 ମେ 2009 ପର୍ଯ୍ୟନ୍ତ ଖେଳିଥିଲେ, ଯେଉଁଥିରେ ରୋନାଲ୍ଡ 196 ମ୍ୟାଚ୍ରେ ସେ 84 ଗୋଲ୍ କରିଥିଲେ ଏବଂ ଏହାପରେ 2009 ରିଏଲ୍ ମେଡ୍ରିଡ୍ ଫୁଟବଲ କ୍ଲବ ତାଙ୍କୁ $132 ମିଲିୟନ ଦେଇ ତାଙ୍କୁ ତାଙ୍କ ଟିମ୍ରେ ନେଇଥିଲା। ରିଏଲ୍ ମେଡ୍ରିଡ୍ ତରଫରୁ ସେ 2008 ରୁ 2015 ପର୍ଯ୍ୟନ୍ତ ଖେଳିଥିଲେ ଏବଂ ଏହାପରେ ପୁଣି ସେ ରିଏଲ୍ ମେଡ୍ରିଡ୍ ତରଫରୁ ଖେଳିବା ପାଇଁ ସେ 2000 କରୋଡ଼ର ଡିଲ୍ ସାଇନ୍ କରିଥିଲେ ଏବଂ ଏହା ସହିତ ସେ ଦୁନିଆର ସବୁଠୁ ମହଙ୍ଗା ଫୁଟବଲର ହୋଇଥିଲେ। ସାଙ୍ଗମାନେ, ଆଜି କ୍ରିଷ୍ଟିଆନ ରୋନାଲ୍ଡ ସଫଳତାର ଏତେ ଶୀର୍ଷରେ ପହଞ୍ଚିଛନ୍ତି ଯେ ଯେଉଁ ଜାଗାକୁ ପହଞ୍ଚିବା ପାଇଁ ସବୁ ଖେଳାଳିଙ୍କ ସ୍ୱପ୍ନ ହୋଇଥାଏ, ଏହା ସହିତ ଯେଉଁଦିନ ଆପଣଙ୍କ ସିଗ୍ନେଚର ଅଟୋଗ୍ରାଫରେ ପରିଣତ ହୋଇଯିବ ସେହିଦିନ ଆପଣ ବୁଝିଯିବା ଦରକାର ଯେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ସାଙ୍ଗମାନେ, ଆପଣମାନେ ମଧ୍ୟ ଯେଉଁ ବି କାମ କରୁଛନ୍ତି ସେହି କାମକୁ କଠିନ ପରିଶ୍ରମ ଓ ନିଷ୍ଠାର ସହିତ କରନ୍ତୁ, ତେବେ ଆପଣ ମଧ୍ୟ ଆପଣଙ୍କ ଜୀବନରେ ସଫଳତା ହାସଲ କରିପାରିବେ। କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଜୀବନରୁ ଆମକୁ ଏହା ଶିକ୍ଷା ମିଳିଲା। ସାଙ୍ଗମାନେ, ବହୁତ ଲୋକ କହିଥାନ୍ତି ଯେ ମେସି କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଠାରୁ ବହୁତ ଭଲ ଫୁଟବଲ ପ୍ଲେୟର, କିନ୍ତୁ ଏହି ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିବା କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଆୱାର୍ଡ ଓ ରେକର୍ଡ ବିଷୟରେ। କ୍ରିଷ୍ଟିଆନ ରୋନାଲ୍ଡୋଙ୍କୁ ବହୁତ ସାରା ଆୱାର୍ଡ ଭିନ୍ନ ଭିନ୍ନ କ୍ୟାଟେଗୋରିରେ ମିଳିଛି, ଯାହାକି ଆପଣମାନେ ଦେଖିପାରୁଥିବେ।
रोनाल्डो को रियल मैड्रिड तरफ खेल समय से 15 ट्रॉफी जीति थे यहाँ सहित 2 लाल लीगा ट्रॉफी एवं 4 चैंपियन लीग ट्रॉफी सामिल अच्छी। क्रिस्टियानो रोनाल्डो दुनिया के एकमात्र खिलाड़ी जे कि 5 चैंपियन ट्रॉफी लीग एवं 2 रियल मैड्रिड टाइटल जीति थे। सांग मैंने वर्तमान चलतु जाना दयापण विषय क्रिस्टियानो रोनाल्डो फुटबॉल रु इनकम करथुबा टंका से केवल निज उपरे खर्च करिनथांती से तांको इनकम रो टंका गु लोकमानंकु सहाय्य करथांती। कुहा जाय कि क्रिस्टियानो रोनाल्डो गुटी अनाथ आश्रम को निजे चलाउछंती जोंथिरे 600 रु अधिक पिला अछंती जहार खर्च से निजे बहन करंती। नवंबर 2012 रे रोनाल्डो तांको गोल्डन बूट को बिक्री करथिले जहा कि हारारी 13 करोड़ टंका होइथिला। से टंकारे से गिगारे गोटे स्कूल निर्माण पर दान करते। क्रिस्टियानो रोनाल्डो आज पर्यंत बॉडी रे गोटे भी टाटू करना कारण से जड़े रेगुलर ब्लड डोनर अटंती। सांग मैंने वर्तमान कथा जदि पर विषय क्रिस्टियानो रोनाल्डो बापा नाम है जोशी डिनेस एभियरु। क्रिस्टियानो रोनाल्डो माँ का नाम है मारिया संतोष क्रिस्टियानो एवं 2 भौणी अच्छा जी हेले काटिया एभियरु एवं आल्मा संतोष। क्रिस्टियानो भाई नाम है हुगुडस संतोष क्रिस्टियानो एवं पत्नी नाम है जर्जिया। रोनाल्डो 2 पुओ है क्रिस्टियानो रोनाल्डो जेआर एवं मेटियो रोनाल्डो। रोनाल्डो 2 झील अच्छा जड़े है आलाना मेल्टिना एवं इभा मेरिया। सांग मैंने वर्तमान चलतु जाना इनकम विषय गोटे फुटबल खेलाड़ी इनकम बहुत तरफ होता है जो सैलरी ब्रांड डील और इन्वेस्टमेंट रही है। रोनाल्डो इंस्टाग्राम अकाउंट रे दुनिया रे सबुठ अधिक फॉलोअर अछंति। से केवल रु केवल इंस्टाग्राम रे से प्रतिवर्ष 36 मिलियन यूरोस इनकम करिथंति जहाँ कि भारतीय मुद्रा अनुसार पाखापाखि 300 करोड़ टंका। या सहित रोनाल्डो गोटे ब्रांड मध्ये अछि जहार नाम है CR7 जो ब्रांड रु से प्रतिवर्ष 800-900 करोड़ टंका इनकम करिथंति। रोनाल्डो सैलरी है 31 मिलियन डॉलर जहाँ कि हारारी 250 करोड़ टंका। या सहित क्रिस्टियानो रोनाल्डो पाखे निजर बार होटेल रेस्टोरेंट अच्छी से कोटी कोटी टंका इनकम करते। क्रिस्टियानो रोनाल्डो वर्ष को हारहारी 412 मिलियन डॉलर जहाँकि भारतीय मुद्रा अनुजाई 4000 करोड़ टंका होता है। तेज वर्तमान चलत जाना घर विषय से स्पेन रो कैपिटल रे गोटे लग्जरीयस बंगला रोचे जो से पर सहित रुहती से ही घर मूल्य 8 मिलियन डॉलर जहाँकि 80 करोड़ टंका होता है। यह फोटो और वीडियो रे आपण माने तांको घरर किछि झलक देखि परुथिबे। तबे सांग माने वर्तमान कथाबा तांको कार और प्राइवेट जेट कलेक्शन विषय। क्रिस्टियानो रोनाल्डो पूरा कार कलेक्शन रो प्राइस हैला 40 करोड़ टंकार मध्य अधिक। क्रिस्टियानो रोनाल्डो पाखरे गुटी मैक्लारन सिना अछि जहार दाम हैला 1 मिलियन डॉलर भारत रे यार दाम 7 करोड़ टंका। रोनाल्डो पाखरे गुटी रोल्स रॉयल कोलिनन अछि जहार दाम हैला 3 लाख डॉलर भारत रे यार मूल्य 7 करोड़ टंका। रोनाल्डो पाखे गोटे बुगाटी चेरन अच्छी जार दाम है 4 मिलियन डॉलर भारत में यार मूल्य 20 करोड़ टंका। रोनाल्डो पाखे मर्सिडीज 63S कूप अच्छी जार दाम है 2 लाख डॉलर भारत में यार मूल्य 1 करोड़ टंका। रोनाल्डो पाखे बुगाटी भेग्रन अच्छी जार दाम है 2 मिलियन डॉलर भारत में यार मूल्य 13 करोड़ टंका। रोनाल्डो पाखे रोल्स रॉयल फैंटम अच्छी जार दाम है 5 लाख डॉलर भारत में यार मूल्य 10 करोड़ टंका। रोनाल्डो पाखे लंबर्गिनी एवेंटोरो अच्छी जार दाम है 2 मिलियन डॉलर भारत में यार मूल्य 5 करोड़ टंका। रोनाल्डो पाखे मैक्लारन MP4 ट्वाल्सी अच्छी जार दाम है 2 लाख डॉलर भारत में यार मूल्य 1.5 करोड़ टंका। रोनाल्डो पाखे फेरारी F12 अच्छी जार दाम है 5 लाख डॉलर जहाँकि भारत में यार मूल्य 5 करोड़ टंका। यह व्यतीत क्रिस्टियानो रोनाल्डो पाखे गोटे प्राइवेट जेट अच्छी जहाँ नाँ है गल्फ स्ट्रीम G650 जहाँकि गोटे लग्जरीयस घर ठूँ किसी कम नुहे। प्राइवेट जेट मध्ये गोटे बेडरूम हॉल एवं वाशरूम अच्छी जहाँ दाम है 50 मिलियन यूरोस भारत में यार मूल्य 380 करोड़ टंका। ये तो थी क्रिस्टियानो रोनाल्डो जीवन कहानी विषय। जदि आप क्रिस्टियानो रोनाल्डो फैन तेज वीडियो को लाइक करने सहित चैनल को सब्सक्राइब कर आम मनोबल को बढ़ावे साहय करूँ। यह सहित परवर्ती वीडियो आपण केउ खेलाड़ी विषय जानिबा पई चाहूँ आमको कमेंट करी कहतु। धन्यवाद।